ଜିମାରେ ଭରପୁର ଦାରିଙ୍ଗିବାଡ଼ି, ଘଞ୍ଚ ଜଙ୍ଗଲ ସାଙ୍ଗକୁ ସୁଉଚ୍ଚ ପାହାଡ଼, ଝରଣାର କଳକଳ ନାଦ ମୋହିଥାଏ ମନ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟରେ ବିମୋହିତ ହେଉଛନ୍ତି ପର୍ଯ୍ୟଟକ। ପ୍ରତିବର୍ଷ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି ପ୍ରକୃତି ରାଣୀ ଦାରିଙ୍ଗିବାଡ଼ିର ସୌନ୍ଦର୍ଯ୍ୟ। ସତେ ଯେମିତି ପର୍ଯ୍ୟଟକଙ୍କୁ ହାତ ଠାରି ଡାକୁଛି ଦାରିଙ୍ଗିବାଡ଼ି, ପହିଲେ ଶୀତର ସ୍ପର୍ଶରେ ଆଗମନ ହୋଇଛି ପର୍ଯ୍ୟଟକଙ୍କ। ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ି ଅତି ଚମତ୍କାର। ଏଠି ବିଭିନ୍ନ ପ୍ରକାର ପର୍ଯ୍ୟଟକମାନେ ଏଠାକୁ ଆସୁଛନ୍ତି। ଆହୁରି ବି ସୁନ୍ଦର ହୋଇପାରନ୍ତା ଯଦି ପ୍ରଚେଷ୍ଟା, ଉଦ୍ୟମ, ଅଧ୍ୟବସାୟ, ଲୋକମାନଙ୍କର ଉଦ୍ୟମ ହୋଇପାରନ୍ତା। ତେଣୁକରି ଏମିତି ତ ବହୁତ ପର୍ଯ୍ୟଟନସ୍ଥଳୀ ଅଛି ଦାରିଙ୍ଗିବାଡ଼ିରେ, କିନ୍ତୁ ଲୋକମାନଙ୍କର ଏମିତି ଗମନାଗମନ ସୁବିଧା ମଧ୍ୟ ଠିକ୍ସେ ଆଉ ଯଦି ହୋଇପାରନ୍ତା ଆହୁରି ବହୁତ ଲୋକ ବି ଆସନ୍ତେ, ଆହୁରି ପର୍ଯ୍ୟଟନସ୍ଥଳୀର କେନ୍ଦ୍ର ଆହୁରି ହୋଇପାରନ୍ତା। ଦାରିଙ୍ଗିବାଡ଼ିରେ ଉପଭୋଗ କଲାବେଳେ ନେଚର୍ସ ତା'ର ମାନେ ଗଛ ଦେଖିବେ, ପାର୍କ ଦେଖିବେ, ୱାଟରଫଲ୍ ଦେଖିବେ, ବହୁତ କିଛି ଏଠି ଅଛି। ଆଉ ଏଠି କେବଳ ଆମର ଲୋକାଲ୍ ନୁହନ୍ତି, ଓଡ଼ିଶାରୁ ନୁହନ୍ତି, ପ୍ରାୟ ବହୁ ଦୂରଦୂରାନ୍ତରୁ ଆମର କାଲକାଟାରୁ ଲୋକ ଆସନ୍ତି। ମୁଁ ବାହାରୁ ଦେଖିଛି ବହୁତ ଲୋକ ଏଠିକି, ମୁଁ ଆସିଲା ପରେ ଏଠି ଦେଖିଛି ବହୁତ ଲୋକ ଆସିକି ଏଠି ଏନ୍ଜୟମେଣ୍ଟ କରିଛନ୍ତି। ଆଉ ଏଠି ଉପଭୋଗ କଲାଭଳି ଏଠି ଦାରିଙ୍ଗିବାଡ଼ିରେ ବହୁତ କିଛି ଜିନିଷ ଅଛି। ପ୍ରତିବର୍ଷ ପର୍ଯ୍ୟଟନ ଋତୁରେ ବୃକ୍ଷଲତା, ଜଳପ୍ରପାତ, ହିଲ୍ଭ୍ୟୁ ପାର୍କ, ନେଚର ପାର୍କ, ଲଭର୍ସ ପଏଣ୍ଟ ଦେଖିବା ପାଇଁ, ଏଠାକାର ବିବିଧତାକୁ ଉପଭୋଗ କରିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କର ଏଠାକୁ ସୁଅ ଛୁଟେ। ଚଳିତ ବର୍ଷ ମଧ୍ୟ ଦାରିଙ୍ଗିବାଡ଼ିରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। କିଏ ସେଲ୍ଫି ନେଉଛି ତ ଆଉ କିଏ ନିଜର ସ୍ମୃତି ସାଉଁଟିଛି, ସେହିପରି ଆଉ କିଏ ଶୀତୁଆ ସକାଳର ଭରପୁର ମଜା ନେଉଛନ୍ତି। ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ସହ ଜମୁଛି ବଣଭୋଜିର ଆସର। वेदर जैसा सोचा था वैसे ही है, 13 डिग्री रात को रहती है एंड सुबह 20 अराउंड रहता है, तो बहुत अच्छा क्लाइमेट है, एयर एकदम फ्रेश है और एंजॉय कर रहे हैं। हमारी पूरी फैमिली आई हुई है तो बच्चे लोग को भी देख सकते हैं और एंजॉय कर रहे हैं हम लोग पूरी तरीके से। दारिंगबड़ी एरिया तो बहुत बहुत भल, एटा तो कहा जाए ओडिशा सेकेंड काश्मीर, तो ये थंडा एवं आरंभ हो गला आगु आगु मानते धीरे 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 शीत बढ़ी बढ़ लगे सीना कमारे ना आठ बहुत जगह भी अच्छे देखिए बुलाई दिनक दिन दारिंगबाड़ शीत बढ़ाक लगुवा बेले बर्तमान ठार् पर्यटक मान आस आरंभ कले तेब पर्यटन स्थल आउ कि विकास करने पर्यटक मान प्रकाश करता बेले गमनागमन ସୁବ୍ୟବସ୍ଥା କରିବା ପାଇଁ କିଛି ପର୍ଯ୍ୟଟକ ଆମକୁ ପ୍ରତିକ୍ରିୟାରେ କହିଛନ୍ତି। ତେବେ ବର୍ତ୍ତମାନ ଶୀତକୁ ଉପଭୋଗ କରିବା ପାଇଁ ପ୍ରତିଦିନ ପର୍ଯ୍ୟଟକ ଭିଡ଼ ଲାଗୁଥିବା ବେଳେ ଶୀତ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ିରୁ ରାକେଶ କୁମାର ସାହୁ, ଅର୍ଗସ ନ୍ୟୁଜ୍।